ଦେଖନ୍ତୁ ଯେଉଁ ଲିଙ୍ଗରାଜଙ୍କ ଜମି ହରିଲୁଟ୍ର କଥା ଆସିଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ଚିନ୍ତାଜନକ ଅତୀତରେ ଆମେ ସେ ସିଏଜି ରିପୋର୍ଟ ଉପରେ କହିଥିଲୁ ଯେଉଁଥିରେ ଲିଙ୍ଗରାଜଙ୍କ ଜମି ଏବଂ ସମ୍ପତ୍ତିକୁ କେମିତି ଲୁଟ୍ପାଟ୍ କରାହେଉଛି ବେଆଇନ ଭାବରେ ଏ କଥା ଉଲ୍ଲେଖ କରିଥିଲୁ କିନ୍ତୁ ତା ପରବର୍ତ୍ତୀ କାଳରେ ବି ନବୀନ ନିବାସ ରେ ବି ଲିଙ୍ଗରାଜଙ୍କର ଜମିକୁ ଜବରଦଖଲ କରାହୋଇଛି କିଛି ଅଂଶ ସେ କଥା ମଧ୍ୟ ବାହାରିଲା ଆଉ ଏବେ ଯେଉଁ ଲିଙ୍ଗରାଜଙ୍କ ଜମି ନବୀନ ନିବାସ ପାଖରେ ଏୟାରପୋର୍ଟ କଡ଼ରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଓଡ଼ିଶାର ବାହାର ରାଜ୍ୟର ଆସିକିରି ଏଇଠି ଖଣି ଖନନ କରୁଛନ୍ତି କିଛି ଆଇନଗତ କିଛି ବେଆଇନ ଭାବରେ ତାଙ୍କ ନାଁ ଏଥିରେ ବାହାରୁଛି एवं रातारात तांकू पटा दबा एवं रातारात जमी दखल करिबा ये अत्यंत चिंताजनक ये स्पष्ट करूची जे गोटे बड़ माफिया गैंग ए पछरे अछंती ओडिसा रे जमी को हरिलोट करिया को अतीत रे ओडिसा रा बहुत मूल्यवान खणी बाली मोरम माइनर मिनरल्स जंगल चंदन काठ ଏମିତି ଅନେକ ଜିନିଷ ଓଡ଼ିଶାରୁ ପ୍ରାକୃତିକ ସମ୍ପଦ ଲୁଟ୍ ହେଇସାରିଛି ଆଉ ଏବେ ପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ବି ଜବରଦଖଲ କରିକିରି ହଡ଼ପ କରିକିରି ପଟା ରାତାରାତ ତିଆରି କରିକିରି ଇଏ ଯେଉଁ କରାଯାଉଛି ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ବେଆଇନ ପ୍ରଭୁ ଲିଙ୍ଗରାଜଙ୍କର ସମ୍ପତ୍ତି ଅକ୍ଷୁର୍ଣ୍ଣ ରହିବା ଉଚିତ ସିଏ ହେଉଛନ୍ତି ତା'ର ମାଲିକ ତାଙ୍କ ଜମି କିଏ ନେଲା କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଯାହାଙ୍କର ପ୍ରାଦୁର୍ଭାବରେ ଇଏ ସବୁ କାମ ହୋଇଛି ଯେଉଁ ନାଁ ଉପରକୁ ଉଠିକି ଆସିଛି ପ୍ରଭାକରନ୍ ଯିଏ ହେଉଛନ୍ତି ଗୋଟିଏ ରାଜ୍ୟରେ ଅପରେଟ୍ କରୁଥିବା ବଡ଼ ମାଇନିଂ କଣ୍ଟ୍ରାକ୍ଟର ତାଙ୍କ ପତ୍ନୀଙ୍କ ନାଁ ଏଇ କଥାରେ ବାହାରକୁ ଆସିଛି ଯଦି କଥା ସତ ହୋଇଥାଏ ଅତ୍ୟନ୍ତ ସାଙ୍ଘାତିକ ଏବଂ ଓଡ଼ିଶାକୁ ଲୁଟ୍ କରିବାର ଇଏ ଷଡ଼ଯନ୍ତ୍ରର ଖୁଲାସା ହେଉଥିବା ମୋତେ ଦେଖାଯାଉଛି तणु यार तुरंत काम बंद करिंगजी किणूची काहीकि किणू आऊ ए मूल्यवान जमी जगा जतब साधारण लोक पटाखंडे की त्या मास मास वर्ष वर्ष दौडवाडुची इ का इंगितर या आठदन लिंगराज पटा द्यागला काहीकि लिंगराजिरे याखी पडला एमती केे जमी सी अन्य ବା ଅନ୍ୟମାନେ ନେଉଛନ୍ତି କେଉଁମାନେ ଏଭଳି ଅଣ ଓଡ଼ିଆ ଲୋକ ଆସିକି ଓଡ଼ିଶାରେ ମୂଲ୍ୟବାନ ଜମି ନେଉଛନ୍ତି ଓଡ଼ିଆ ଲୋକଙ୍କର ଜମି ମହାପ୍ରଭୁଙ୍କର ଜମି ଲିଙ୍ଗରାଜଙ୍କର ଜମିକୁ ନେଉଛନ୍ତି କେଉଁମାନେ କାହିଁକି ନେଉଛନ୍ତି ଷଡ଼ଯନ୍ତ୍ର କ'ଣ ଆଉ ଓଡ଼ିଶାକୁ ବାଇଶ ବର୍ଷ ଭିତରେ ନବୀନ ବାବୁଙ୍କର ସରକାର ସମ୍ପୂର୍ଣ୍ଣ ଭାବରେ ହରିଲୁଟ କରିସାରିଲା ପରେ ଏବେ ଆହୁରି ଠାକୁରଙ୍କ ଜମି ବି ଏମାନେ ଛାଡ଼ୁନାହାନ୍ତି ଏମାନେ ଖଟ ଖାଇଲେ ଖଟୁଲି ଖାଇଲେ ମହାପ୍ରଭୁଙ୍କୁ ବି ଖାଇଲେ এভলি গোটে অরাজকতা দেখা দেখাও এবং এভলি গোটে বেআইন ভাবে এটি শাসন চলছি.